ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପସ୍ୱିନୀ। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଶାମ୍ବ ଦଶମୀ ଉପଲକ୍ଷେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗୁଥିବା ଏହି ଶାମ୍ବ ଦଶମୀ ଘାଣ୍ଟ, ଯାହାକି ଗୁଡ଼ୁ ଗୁଡ଼ୁ ତରକାରୀ ମଧ୍ୟ କୁହାଯାଏ। ଏହି ଶାମ୍ବ ଦଶମୀ ତରକାରୀ ବା ଘାଣ୍ଟଟି ସବୁ ଘାଣ୍ଟ ଠାରୁ ଅଲଗା ବା ଭିନ୍ନ। ଏହି ଘାଣ୍ଟରେ 10 ରକ ପରିବା ପଡ଼ିକି ରନ୍ଧା ଯାଇଥାଏ। ତ ମୁଁ ଏଇଠି କିଛି ପରିବା ନେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ଆଉ କିଛି ପରିବା ମଧ୍ୟ ଆପଣଙ୍କ ମନ ପସନ୍ଦର ନେଇପାରିବେ। ଆଉ ସବୁ ଚଣାକୁ ମଧ୍ୟ ମୁଁ ଏଇଠି ବତୁରିକି ସିଝେଇ ନେଇଛି। ସିଝେଇ ନେଇ ସାରିଲା ପରେ ସବୁକୁ ଭଲ ଭାବରେ ଧୋଇ ଏଇଠି ମୁଁ କାଟି ନେଇଛି। ଦେଖନ୍ତୁ, କାଟି ନେଇ ସାରିଲା ପରେ ମୁଁ ଏଇଠି ଗୋଟେ ଜାଗା ବସେଇଛି ଗ୍ୟାସ୍ରେ। ସେଇ ଜାଗାରେ ମୁଁ 2 ଗ୍ଲାସ୍ ପାଣି ନେଇଛି। ପାଣି ନେଇ କିଛି ସମୟ ଢାଙ୍କୁଡ଼ି ଦେଇଛି। ଟିକେ ପାଣି ଗରମ ହେଇ ଆସିଲା ପରେ ତାକୁ ଢଙ୍କଣ ଖୋଲିକି ମୁଁ ଏଇଠି କାଟିକି ରଖିଥିବା ପରିବାକୁ ସେଇଥିରେ ଦେଇଦେଇଛି। ଦେଇକି ଦୁଇଥର ଘାଣ୍ଟିକି ତାପରେ ମୁଁ ଏଇଠି ଅଳ୍ପ ହଳଦୀ ଦେଇଛି। ହଳଦୀ ପରେ ଅଳ୍ପ ଲୁଣ ମଧ୍ୟ ଦେଇଛି। ଦେଇ ସାରିକି ଭଲ ଭାବରେ ପୁଣି ଘାଣ୍ଟି ନେବେ। ଘାଣ୍ଟିକି ଆଉ କିଛି ସମୟ ଘୋଡ଼େଇ ଦେବେ। ଏଇଠି ଫୁଟି ଆସିଲାଣି। ଟିକେ ଫୁଟ ବାହାରି ସାରିଲା ପରେ ମୁଁ ବାଇଗଣ ଆଉ ଫୁଲକୋବି ପକାଇ ନଥିଲି ସାଙ୍ଗରେ, କାହିଁକିନା ଘାଣ୍ଟି ଯାଇପାରେ, ତ ତାକୁ ଅଲଗା ରଖିଥିଲି। ଏବେ ପକାଇକି ଅଳ୍ପ ଟିକେ ସିଝିଗଲା ପରେ ପରିବା ପକାଇକି ଆଉ ଟିକେ ଢାଙ୍କୁଣି ନେଲି। ଏଠି ମୁଁ ଅଦା, ଜିରା ଆଉ ଲଙ୍କାର ଟିକେ ପେଷ୍ଟ ବନେଇ ନେଇଛି। ପେଷ୍ଟ ବନେଇ ସାରିଲା ପରେ ଏଇଠି ଶୁଖା ମସଲା ମୁଁ କିଛି ଭାଜିକି ଗୁଣ୍ଡ କରି ନେଇଛି। ତାପରେ କରେଇଟି ଗ୍ୟାସ୍ ଉପରେ ବସେଇ ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ତେଲ ଦେଇ ସାରିବା ପରେ ଅଳ୍ପ ଟିକେ ଜିରା ପକାଇଛି। ତାପରେ ତେଜପତ୍ର ପକାଇଛି। ତେଜପତ୍ର ଟିକେ ଗରମ ହେଇସାରିଲା ପରେ ବାଟିକି ରଖିଥିବା ଅଦା, ଜିରା ଆଉ ଲଙ୍କାର ପେଷ୍ଟକୁ ଦେଇକି ଭଲ ଭାବେ ମୁଁ ଘାଣ୍ଟି ନେଇଛି। କିଛି ସମୟ ଘାଣ୍ଟି ସାରିଲା ପରେ ଲୁଣ ପକାଇଛି, ତାପରେ ହଳଦୀ ପକାଇଛି। ତାପରେ ମସଲା ଟିକେ ହେଇ ଆସିଲା ପରେ ବିଲାତି ପକାଇଛି। ବିଲାତିକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ତାପରେ କସ୍ତୁରୀ ମେଥି ପତ୍ର ଅଳ୍ପ ଟିକେ ପକାଇଛି। ତାପରେ ଏଇଠି ଆମର ମସଲା ହେଇ ଆସିଲାଣି। ତାପରେ ସିଝେଇକି ରଖିଥିବା ଘାଣ୍ଟ ତରକାରୀକି ଏଠି ଅଳ୍ପ କରି ଦେଇ ଢାଳିକି ଭଲ ଭାବରେ ଘାଣ୍ଟି ଦେଇଛି। ତ ଏଇଠି କିଛି ସମୟ ଫୁଟି ଆସିଲାଣି। ମୁଁ ଚକଟିକି ରଖିଥିଲି ଅଳ୍ପ ତେନ୍ତୁଳି ରସ ଦେଲି ଆଉ ଗୋଟେ ଚାମଚ ଗୁଡ଼ ଚିନି ଦେଲି। ତ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଆଉ ଟିକେ ଫୁଟ ବାହାରି ସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେଲି। ତାପରେ ଗୁଣ୍ଡ କରିକି ରଖିଥିବା ଗୋଟା ମସଲାକୁ ଟିକେ ପକାଇଦେଲି। ତ ଏଇଠି ଆମର ରେଡ଼ି ହେଇଗଲା ଶାମ୍ବ ଦଶମୀର ତରକାରୀ। ମୋର ଏଇ ଛୋଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆମର ଏଇ ଶାମ୍ବ ଦଶମୀର ଘାଣ୍ଟକୁ ଗୁଡ଼ୁ ଗୁଡ଼ୁ ତରକାରୀ ବା ପଟକା ଆମ୍ବିଳା ମଧ୍ୟ କୁହାଯାଏ। ଆପଣମାନେ ଏମିତି ତରକାରୀ ବନାନ୍ତି କି ନାହିଁ ନିଶ୍ଚୟ କହିବେ। ଆଉ ଆପଣଙ୍କର ବି ଏଇ ତରକାରୀକୁ କ'ଣ କୁହାଯାଏ, ସେଟା ବି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।